नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयामुदीरये मुखं करोति वाचालं पङ्गुलङ्घयते गिरिं जत्कृपात् तमहं वन्दे परमानन्दमाधवम् पारिवार समाज स्थूल सूक्ष्म जे राज कार्य व्यक्ति परिवार समाज स्थूल सूक्ष्म जे राज कार्य ईश्वर निर्देशित पथ कायम नवके चालित उपहार टे अमूल्य भागवतरे जीवन मूल्य भागवतरे जीवन मूल्य भागवतरे ओम शांति। प्रिय भागवत प्रेमी भाई एवं भौनी माने, आमे गत अध्याय रे राजा बेण एवं बेणंक ठारु उत्पन्न होइथिबा राजा पृथ्वी एवं अर्ची एवं तांक द्वारा पुनर्बार पृथ्वी को शस्य श्यामलित करिथिबार आलोचना चक्र को सारी थिले। वर्तमान आमे राजा पृथ्वी तंकर प्रजा मानकु किभली भावरे श्रेष्ठ पालना दे जने आदर्श प्रजा रूपरे एवं भगवान कर जने आदर्श भक्त रूपरे निजर जश कीर्ति को अक्षुण्ण रखिछन्ते से विषय आलोचना करिबा। राजा पृथ्वी एवं राणी अर्ची समस्त प्रकार नीति नियम आचरण को जीवन रे धारण करी प्रजा मानकु पुत्रवत पालन करुथिले। तत्सहित जीवन रे समस्त प्रकार आध्यात्मिक कार्य को प्राधान्य दे यज्ञ होम व्रत दान तप ये सबू आचरण करुथिले। से अनेशतटी यज्ञ समापन करी शहेतम यज्ञ करिवार प्रयास रखिछन्ती। समस्ते तंकर ए महान कार्य रे बहुत आनंद एवं खुशी हेउछन्ती। किंतु ए शहेटी यज्ञ को से जदि पूर्ण करि दियंती से एत्ते पुण्यर अधिकारी हे जिबे जद्वारा तंकर देहावसान परे से इंद्रपद लाभ करिबा पई मध्य योग्य हे जिबे। आजि इंद्रदेव जेतेबेले पृथ्वीकर एई भली महान कार्य को देखुछन्ते तांको भितरे ईर्षा उत्पन्न होउछि जे पृथ्वी जदि एई शहेतम यज्ञ को संपन्न कर दियंते तेबे से मोर इंद्रपद नै जिबे। जेतेबेले तांको भितरे एई मनोभाव उद्रेक होइछि से आजि अश्वमेध यज्ञ पई पृथ्वी जो अश्व को रखी थिले बाछी थिले आज से यज्ञशाला से अश्व को चोरई नबार संकल्प करिछन्ते। तेणु भयरे एवं ईर्षारे आज इंद्र
ଯଜ୍ଞଶାଳାରୁ ଆଜି ଯଜ୍ଞ ଅଶ୍ୱକୁ ଚୋରେଇ ନେଇଗଲେ। ଯଜ୍ଞ ପଶୁକୁ ହରି ନେଲା ନିଜ ଭୁବନେ ବିଜେ କଲା। କିନ୍ତୁ ଇନ୍ଦ୍ର ଯେତେବେଳେ ଯଜ୍ଞ ପଶୁକୁ ନେଇଯାଇ ଆକାଶ ମାର୍ଗରେ ଯାଉଥିଲେ, ସେତେବେଳେ ଅତ୍ରି ମୁନି ତାହା ଦେଖିଥିଲେ। ଆଉ ପୃଥ୍ୱୀ ଯେତେବେଳେ ଆଜି ଯଜ୍ଞଶାଳାରେ ଅଶ୍ୱକୁ ଦେଖିପାରିଲେ ନାହିଁ ବା ପାଇଲେ ନାହିଁ, ସେ ତାଙ୍କର ପୁତ୍ରକୁ ଅଶ୍ୱକୁ ଅନ୍ୱେଷଣ କରିବାର କାର୍ଯ୍ୟରେ ଲଗେଇଲେ। ଅଶ୍ୱକୁ ଖୋଜୁଥିବା ସମୟରେ ଅତ୍ରି ମୁନି ତାଙ୍କୁ ଏହି ସନ୍ଦେଶ ଦେଲେ ଯେ ଇନ୍ଦ୍ର ହିଁ ତୁମର ଅଶ୍ୱ ନେଇଯାଇଛନ୍ତି, ତ ବର୍ତ୍ତମାନ ତାଙ୍କର ପୁତ୍ର ଇନ୍ଦ୍ରପୁରକୁ ଯାଇ ଯଜ୍ଞ ଅଶ୍ୱକୁ ପୁଣି ଥରେ ଫେରାଇ ଆଣିଲେ ଏବଂ ତାଙ୍କର ଏହି ଦୁଃସାହସିକ କାର୍ଯ୍ୟ ପାଇଁ ତାଙ୍କର ନାମ ରହିଲା ବିଜିତାଶ୍ୱ, ଅର୍ଥାତ୍ ଯିଏ ଅଶ୍ୱକୁ ବିଜୟପ୍ରାପ୍ତ କରି ନେଇ ଆସିଲେ। ବାସ୍ତବରେ ଏହି ଅଶ୍ୱ କୌଣସି ପ୍ରକାର ସ୍ଥୂଳ ଅର୍ଥାତ୍ ପଶୁ ଅଶ୍ୱ ବା ଘୋଡ଼ା ପାଇଁ କୁହାଯାଏ ନାହିଁ, ଇଏ ହେଉଛି ଇନ୍ଦ୍ରିୟ ରୂପ ଅଶ୍ୱ। ବାସ୍ତବିକ ଯଜ୍ଞରେ ଏହି ଅଶ୍ୱକୁ ବା ଏଇ ଇନ୍ଦ୍ରିୟମାନଙ୍କୁ ସ୍ୱାହା କରାଯାଏ। ସ୍ୱାହା କରିବାର ଅର୍ଥ ତ୍ୟାଗ କରିଦେବା ବା ବଳି ପକାଇବା ନୁହଁ। ପ୍ରତ୍ୟେକ ମଣିଷଙ୍କ ପାଖରେ ସେଇ ପଞ୍ଚ ଇନ୍ଦ୍ରିୟ ରହିଛନ୍ତି, କିନ୍ତୁ ତାଙ୍କୁ ବାଦ ଦେଲେ ତ ମଣିଷ ଜୀବନ ବଞ୍ଚିବା ସମ୍ଭବ ନୁହଁ। କିନ୍ତୁ ଯଜ୍ଞ ଅର୍ଥାତ୍ ସେଇ ମହାନ ତପସ୍ୟା ଆଧାରରେ ବା ନିଜ ଭିତରେ ସେଇ ପଶୁତ୍ୱକୁ ବା ଇନ୍ଦ୍ରିୟରେ ଆଜି ଯେଉଁ ପାଶବିକତା ଧାରଣ ହୋଇଯାଇଛି, ଆଜି ଇନ୍ଦ୍ରିୟମାନେ ଯେଉଁ ଚଳଚଞ୍ଚଳ ହୋଇଯାଇଛନ୍ତି, ସେଇ ପଶୁତ୍ୱକୁ ବଳି ପ୍ରଦାନ କରି ତାଙ୍କୁ ବିଜୟ ପ୍ରାପ୍ତ କରିବା ବା ସମ୍ପୂର୍ଣ୍ଣ ରୂପେ ପଞ୍ଚ ଇନ୍ଦ୍ରିୟକୁ ଜିତିବା, ଆମେ ଯେତେବେଳେ ପଞ୍ଚ ଇନ୍ଦ୍ରିୟ ରୂପକ ଅଶ୍ୱକୁ ଏଇ ମନରୂପୀ ଅଶ୍ୱକୁ ନିଜ ଅଧୀନରେ ରଖିପାରିବା, ବାସ୍ତବରେ ଆମେ ହିଁ ହେବା ବିଜିତାଶ୍ୱ। ତେବେ ଯାଇ ଏ ଯଜ୍ଞର କାର୍ଯ୍ୟ ବା ଜୀବନରେ ସେଇ ମହାନ କାର୍ଯ୍ୟକୁ ଆମେ ସମ୍ପନ୍ନ କରିପାରିବା। ତ ଆଜି ଯେତେବେଳେ ବିଜିତାଶ୍ୱ ଅଶ୍ୱକୁ ନେଇ ଆସୁଛନ୍ତି, ପୁଣି ଥରେ ଇନ୍ଦ୍ର ତାକୁ କପଟ ବେଶରେ ହରଣ କରିନେଲେ, ଅର୍ଥାତ୍ ବ୍ରାହ୍ମଣ ବେଶରେ, ଦେଉଜ ବେଶରେ, ଗୋଟିଏ ସାଧୁ ବେଶରେ ଆସି ସେ ପୁଣି ଥରେ ଯଜ୍ଞଶାଳାରୁ ଅଶ୍ୱଟିକୁ ନେଇଗଲେ। ଏକଥା ମଧ୍ୟ ଯେତେବେଳେ ବିଜିତାଶ୍ୱ ଜାଣିଲେ, ସେ ପୁଣି ଥରେ ଯାଇ ଅଶ୍ୱକୁ ନେଇ ଆସିଲେ, କିନ୍ତୁ ତାଙ୍କ ମନରେ କ୍ରୋଧ ଉତ୍ପନ୍ନ ହେଲା ଯେ ବାସ୍ତବରେ ୟାଙ୍କୁ ବଧ କରିଦେବା ଉଚିତ, ଯିଏ ବାରମ୍ବାର ଯଜ୍ଞଶାଳାରୁ ଅଶ୍ୱ ନେଇଯାଉଛନ୍ତି। କିନ୍ତୁ ଯେହେତୁ ସେ ବ୍ରାହ୍ମଣ ବେଶରେ ଥିଲେ, ସାଧୁ ବେଶରେ ଥିଲେ, ଗୋଟିଏ ଦ୍ୱିଜ ବେଶରେ ଥିଲେ, ସେ ତାଙ୍କୁ ବଧ କଲେ ନାହିଁ। ତେଣୁ ଏଇଠି ସ୍ପଷ୍ଟ ଭାବେ ବର୍ଣ୍ଣନା କରାଯାଇଛି ଯେ ଏହା ହେଉଛି କଳିଯୁଗୀ ମାନବର ଅନ୍ତିମ ସମୟର ନିଦର୍ଶନ, ବା ଦେବପଦର ଅଧିକାରୀ ହୋଇ ମଧ୍ୟ, ସମସ୍ତ ଦେବତାଙ୍କର ଅଧିପତି ଇନ୍ଦ୍ର ହୋଇ ମଧ୍ୟ ଆଜି ସାଧୁ ବେଶରେ ଚୋରି କର୍ମ କରିବାର ଯେଉଁ ହୀନ ବା ନୀଚ କର୍ମ କରି ସମସ୍ତଙ୍କ ସମ୍ମୁଖରେ ଏଇ ଚିତ୍ର ଆଙ୍କିଦେଲେ, ଏହା କଳିଯୁଗୀ ମାନବଙ୍କ ପାଇଁ ଯଥାର୍ଥ ରୂପେ ବିବେଚିତ ହେବ। ସେଇଥିପାଇଁ ଏଠି କୁହାଗଲା, ଅଧର୍ମ ମାର୍ଗ ଆଚରନ୍ତି ଆତ୍ମାର ଗତି ନ ଦେଖନ୍ତି, ପାଷାଣ୍ଡ ମାର୍ଗେ ଥାଇ ନୀତି ଦୂଷଣ ଦେଇ ବେଦ ପଥେ, ସେ ରୂପେ ପ୍ରକାଶୀ ବ୍ରହ୍ମାଣ୍ଡେ ଅଧମ ନିନ୍ଦି ବିପାଷାଣ୍ଡେ, ତାହାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ତେଣୁ ଆଜି ଇନ୍ଦ୍ର ଏ ଯେଉଁ କାର୍ଯ୍ୟ କଲେ, ଅର୍ଥାତ୍ ଭସ୍ମ ଲେପନ କରି ମସ୍ତକରେ ଲଲାଟରେ
ଚନ୍ଦନ ଟିପା ମାରି ଗୋଟିଏ ଦ୍ୱିଜ ବେଶ ଧାରଣ କରି ଯଜ୍ଞଶାଳାରୁ ପଶୁ ହରଣ କରିବାର ଯେଉଁ ହୀନ କାର୍ଯ୍ୟ କଲେ, କଳିଯୁଗରେ ସାଧୁ ସନ୍ନ୍ୟାସୀମାନେ ଅନ୍ତର ମଧ୍ୟରେ ହିଂସା ଆଚରଣ କରି, କପଟ ଆଚରଣ କରି ବା କୌଣସି ପ୍ରକାର ସତ୍ୟ ଧର୍ମ ନ୍ୟାୟ ମାର୍ଗକୁ ହୃଦୟରେ ସ୍ଥାନ ନ ଦେଇ ବାହ୍ୟ ରୂପରେ କର୍ମକାଣ୍ଡ ବେଶଭୂଷାରେ ନିଜକୁ ସାଧୁ ସନ୍ନ୍ୟାସୀ ବୋଲି ବିବେଚିତ କରିବେ। ଇନ୍ଦ୍ରଙ୍କର ଏହି ଆଚରଣକୁ ଅନୁସରଣ କରି ଯେଉଁମାନେ ସଂସାରରେ ଧର୍ମ ଆଲୋଚନା ବା ଧର୍ମର ପ୍ରଚାର ପ୍ରସାର କରନ୍ତି, ସେମାନଙ୍କର ବାସ୍ତବରେ କେବେ ମୁକ୍ତି ବା ସଦ୍ଗତି ହୋଇନଥାଏ। ଅନ୍ତରେ ବା ଶେଷ ସମୟରେ ସେମାନେ ନର୍କଗତିକୁ ପ୍ରାପ୍ତ କରିଥାନ୍ତି। ତେଣୁ ବାସ୍ତବରେ ଅନ୍ତର ମନରେ ଯେତେବେଳେ ଶୁଦ୍ଧତା ରହିବ, ସମସ୍ତଙ୍କର କଲ୍ୟାଣର ଭାବନା ରହିବ, ତେବେ ତାକୁ ହିଁ କୁହାଯିବ ବାସ୍ତବ ବା ପ୍ରକୃତ ଈଶ୍ୱର ପ୍ରେମୀ। ତେଣୁ ଆଜି ନିଜର ଯଜ୍ଞ ଅଶ୍ୱଟି ପାଇ ପୃଥୁ ନିଜର ଯଜ୍ଞ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ସମାପନ କରିଛନ୍ତି ଏବଂ ପରମାତ୍ମାଙ୍କ ନିକଟରେ ନିଜକୁ ପୂର୍ଣ୍ଣ ରୂପେ ସମର୍ପିତ କରିଦେଇଛନ୍ତି। ତାଙ୍କର ଏହି 100ତମ ଯଜ୍ଞ କାର୍ଯ୍ୟରେ ପରମାତ୍ମା ସନ୍ତୁଷ୍ଟ ହୋଇ ବା ଭଗବାନ ସନ୍ତୁଷ୍ଟ ହୋଇ ନିଜେ ଆସି ତାଙ୍କ ଯଜ୍ଞଶାଳାରେ ସମସ୍ତଙ୍କ ସମ୍ମୁଖରେ ଆବିର୍ଭାବ ହୋଇଛନ୍ତି ଏବଂ ସଙ୍ଗରେ ତାଙ୍କର ଅଶ୍ୱକୁ ହରଣ କରିଥିବା ଇନ୍ଦ୍ରକୁ ନେଇ ଆସିଛନ୍ତି। ଆଜି ଇନ୍ଦ୍ରଙ୍କୁ ଦେଖି ପୃଥିବୀଙ୍କ ମନରେ ତାଙ୍କ ପ୍ରତି କ୍ରୋଧର ଭାବନା ଜାଗ୍ରତ ହୋଇଛି, କିନ୍ତୁ ଏ ଭାବନାକୁ ପରମାତ୍ମା ବା ଭଗବାନ ଈଶ୍ୱର ଜାଣିପାରି ତାଙ୍କୁ ବୁଝାଉଛନ୍ତି, ହେ ପୃଥିବୀ, ତୁମେ ଜଣେ ସାଧୁ, ତୁମେ ଜଣେ ସନ୍ଥ, ତୁମେ ଜଣେ ମହାପୁରୁଷ, ତୁମ ମନରେ କୌଣସି ବ୍ୟକ୍ତିଙ୍କ ପ୍ରତି କୌଣସି ପ୍ରକାରର ନକାରାତ୍ମକ ଭାବନା ରହିବା ଉଚିତ ନୁହେଁ। ତୁମେ ଯେ ସାଧୁ ନୃପବର, ଏହାର ଦୋଷ କ୍ଷମା କର, ସାଧୁଙ୍କ ନାହିଁ ହିଂସା ଭାବ, ସମ ଦେଖନ୍ତି ସର୍ବଜୀବ। ତେଣୁ ଆଜି ଏଇ ଉପଦେଶ ତାଙ୍କୁ ଦେଉଛନ୍ତି ଈଶ୍ୱର ଯେ ହେ ପୃଥିବୀ, ତୁମେ ଯେହେତୁ ନିଜେ ପ୍ରକୃତ ସାଧୁ ବା ତୁମ ଅନ୍ତର ମନରେ ସେଇ ସାଧୁତାର ବା ସେଇ ସନ୍ଥ ପୁରୁଷର ମହାନ ଗୁଣ ରହିଛି, ତେଣୁ ତୁମେ ଇନ୍ଦ୍ର କରିଥିବା ଏ ଦୋଷକୁ କ୍ଷମା କରିଦିଅ। ଯିଏ ପ୍ରକୃତ ସାଧୁ ସେ କେବେ ବି କୌଣସି ବ୍ୟକ୍ତିଙ୍କ ପାଇଁ କେବେ ତାଙ୍କ ପ୍ରତି ହିଂସା ଆଚରଣ କରିନଥାନ୍ତି, ସେ ତାଙ୍କୁ ସହୃଦୟତାର ସହ କ୍ଷମା କରିଦେଇଥାନ୍ତି। ତେଣୁ ଭଗବାନଙ୍କର ଏ ମହାନ ଶିକ୍ଷାକୁ ଆଜି ପୃଥିବୀ ଧାରଣ କରୁଛନ୍ତି ଏବଂ ଇନ୍ଦ୍ରଙ୍କୁ କ୍ଷମା କରିଦେଉଛନ୍ତି। ଏହି ହେଉଛି ବାସ୍ତବରେ ଜଣେ ସାଧୁର ସ୍ୱରୂପ ବା ତା'ର ନିଦର୍ଶନ। ଜଣେ କ'ଣ ପିନ୍ଧିଛି, କ'ଣ ଖାଉଛି, କେଉଁଠି ରହୁଛି, କ'ଣ କହୁଛି, ସେଇଟା ତା'ର ଚରିତ୍ରର ପରିଚାୟକ ନୁହଁ। ତା ଅନ୍ତର ମନରେ କିଭଳି ଭାବନା ରହିଛି, ସେ ଅନ୍ୟମାନଙ୍କୁ କେଉଁ ଦୃଷ୍ଟିକୋଣରେ ଦେଖୁଛି, ଏହା ହେଉଛି ବାସ୍ତବିକ ସାଧୁର ପରିଚାୟକ। ଆମେ ସମସ୍ତେ ନିଜ ଜୀବନକୁ ତର୍ଜମା କଲେ ଜାଣିପାରିବା ଯେ ବାସ୍ତବରେ ଆମ ଜୀବନରେ ସାଧୁତା ଗୁଣକୁ ଆମେ କେତେ ଗ୍ରହଣ କରିଛେ, ଅନ୍ୟର ଦୋଷ ଦୁର୍ବଳତା ଦେଖି ମଧ୍ୟ ତାଙ୍କୁ କେତେ କ୍ଷମା କରିପାରୁଛେ, ଆମ ଭିତରେ କାହା ପାଇଁ କୌଣସି ପ୍ରକାର ଦ୍ୱେଷ, ଈର୍ଷା, ହିଂସାର ମନୋବୃତ୍ତି ନାହିଁ ତ? ଯଦି ଅଛି, ଆମକୁ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ, ତାହେଲେ ଆମେ ସେ ପରମାତ୍ମାଙ୍କର ଅଶେଷ କରୁଣାର ଅଧିକାରୀ ହୋଇପାରିବା। ସ୍ୱୟଂ ପ୍ରଭୁ ଯେତେବେଳେ ପୃଥିବୀଙ୍କର ଯଜ୍ଞସ୍ଥଳରେ ଉପସ୍ଥିତ ହୋଇଛନ୍ତି, ସେ ପୃଥିବୀଙ୍କୁ ମହାନ ଉପଦେଶ ଦେଇ କହୁଛନ୍ତି, ହେ ପୃଥିବୀ, ବାସ୍ତବରେ ସଂସାରରେ ସୁଖ ଦୁଃଖ, ଭଲ ମନ୍ଦ ବା କୌଣସି ପ୍ରକାର ଠିକ୍ ଭୁଲ, ଏହା ନିଜର ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଯେହେତୁ ମାନବ ପାଖରେ ସତ୍ୟ ଜ୍ଞାନର ଅଭାବ ଅଛି, ସେ ନିଜକୁ ଦେହ ସର୍ବସ୍ୱ ବୋଲି ମନେ କରୁଛି, ସେ ଏସବୁଥିରେ ଆବଦ୍ଧ ହୋଇଯାଉଛି।
କିନ୍ତୁ ଆତ୍ମଜ୍ଞାନ ଆସିଗଲେ, ନିଜକୁ ଆତ୍ମନିଶ୍ଚୟ କରିଗଲେ ମନୁଷ୍ୟ ଏସବୁଥିର ଉର୍ଦ୍ଧ୍ୱକୁ ଚାଲିଯାଏ। ତା ଦୃଷ୍ଟିରେ ଶତ୍ରୁ ମିତ୍ର ଶୁଭ ଅଶୁଭ ଉଚ୍ଚ ନୀଚ ଏ ମନୋବୃତ୍ତି ପରିବର୍ତ୍ତିତ ହୋଇଯାଏ। ନିର୍ଗୁଣ ହୋଇ ଗୁଣାଶ୍ରୟ ସେ ଆତ୍ମା ସ୍ୱୟଂ ଜ୍ୟୋତିର୍ମୟ। ତେଣୁ ବାସ୍ତବରେ ଆତ୍ମା ମୂଳ ସ୍ୱରୂପରେ ସତ ରଜ ତମ ଗୁଣର ଉର୍ଦ୍ଧ୍ୱରେ, କିନ୍ତୁ ସେ ସଂସାର ରୂପକ ରଙ୍ଗମଞ୍ଚକୁ ଯେତେବେଳେ ଆସୁଛି ସେ ଗୁଣର ଆଶ୍ରୟ ନେଉଛି, ଅର୍ଥାତ୍ ସତ ରଜ ତମ ଗୁଣର ଅଧିକାରୀ ହୋଇଯାଉଛି ବା ସେଇଥିରେ ସେ ନିଜକୁ ଯୁକ୍ତ କରି ନେଉଛି। କିନ୍ତୁ ପୁଣି ଥରେ ଯେତେବେଳେ ସେ ମୂଳ ସ୍ୱରୂପକୁ ବା ଆତ୍ମସ୍ୱରୂପକୁ ଜାଣିଯାଉଛି, ସେ ଏ ଭେଦବୁଦ୍ଧିରୁ ନିଜକୁ ଉର୍ଦ୍ଧ୍ୱକୁ ନେଇପାରୁଛି। ଯେ ପ୍ରାଣୀ ଆତ୍ମାକୁ ଦେଖାଏ କ୍ଲେଶାଦି ତାକୁ ନ ଲାଗାଏ। ତେଣୁ ଆତ୍ମାକୁ ଦେଖିଲେ ଆମ ଭିତରେ କାହାର ଦୋଷ ଦୁର୍ବଳତା ବା ତାର ଅବଗୁଣ ଦେଖି ଦୁଃଖୀ ହେବାର ଯେଉଁ ସଂସ୍କାର ଜାଗୃତ ହେବ ନାହିଁ। କାହିଁକିନା ଆମେ ଜାଣିଛେ ବାସ୍ତବରେ ସବୁ ଆତ୍ମାଙ୍କର ମୂଳ ସ୍ୱରୂପ ଶାନ୍ତି ପ୍ରେମ ଆନନ୍ଦ ସୁଖ ଏବଂ ସମସ୍ତ ପ୍ରକାର ଦିବ୍ୟ ଗୁଣ। କିନ୍ତୁ ସେ ଯେତେବେଳେ କୌଣସି କର୍ମବନ୍ଧନରେ ବା କୌଣସି ପ୍ରକାର ପାପକର୍ମରେ ବାନ୍ଧି ହୋଇଯାଉଛି, ସେ ବିଭିନ୍ନ ପ୍ରକାର ଭୁଲ ବା ଅପକର୍ମ କରୁଛି ବା ସେ ଦିନକୁ ଦିନ ତଳକୁ ତଳକୁ ଅଧୋଗତିକୁ ପ୍ରାପ୍ତ କରୁଛି। କିନ୍ତୁ ନିଜେ ଜଣେ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତ କରି ଆତ୍ମିକ ସ୍ୱରୂପରେ ରୁହେ, ସେ ଅନ୍ୟର ଦୋଷ ଦୁର୍ବଳତାକୁ ଦେଖି ମଧ୍ୟ ନିଜେ ଦୁଃଖ କଷ୍ଟ ଅନୁଭବ କରେ ନାହିଁ। କାହିଁକିନା ସେ ଭାବିନିଏ ଯେ ସେ ହେଉଛି ସେ ଆତ୍ମାର ଅଭିନୟ ବା ସେ ଆତ୍ମା ବର୍ତ୍ତମାନ କବଳିତ ହୋଇଯାଇଛି ମାୟାର ବିକାରର ବା ବିଭିନ୍ନ ପ୍ରକାର ନକାରାତ୍ମକ ମନୋବୃତ୍ତିର। ତେଣୁ ନିଜକୁ ସୁଖ ଶାନ୍ତିରେ ରଖିବାକୁ ହେଲେ ଆମକୁ ପୁଣି ଥରେ ନିଜର ଆତ୍ମିକ ସ୍ୱରୂପରେ ସ୍ଥିତ ହେବାକୁ ପଡ଼ିବ। ଆତ୍ମିକ ସ୍ୱରୂପରେ ସ୍ଥିତ ହୋଇଥିବା ବ୍ୟକ୍ତିର ସବୁବେଳେ ମାନସିକ ସ୍ଥିତି ସମାନ ରହିବା ସମ୍ଭବ ହୋଇପାରେ, କାହିଁକିନା ଯଦି ସେ ତାକୁ ନିଜ ଜୀବନରେ ଧାରଣ କରେ ତେବେ ସମସ୍ତଙ୍କୁ ମଧ୍ୟ ସେ ସେଇ ମୂଳ ସ୍ୱରୂପରେ ଦେଖିବା ଆରମ୍ଭ କରେ। ଆଜି ପୃଥିବୀକୁ ଭଗବାନ ଏ ଉପଦେଶ ଦେଇ କହୁଛନ୍ତି, ଏବେ ହେ ବେଣଙ୍କ ନନ୍ଦନ ଶୁଣ ହେ ଆମ୍ଭର ବଚନ, ଉତ୍ତମ ମଧ୍ୟମ ଅଧମ ଏତିନି ଦେଖ ତୁମେ ସମ, ଏ ଦୁଃଖ ସୁଖ ସମକର ଇନ୍ଦ୍ରିୟମାନଙ୍କୁ ନିବାର। ତେଣୁ ଆଜି ପ୍ରଭୁ ପୃଥିବୀଙ୍କୁ କହୁଛନ୍ତି, ହେ ପୃଥିବୀ, ସଂସାରରେ ତ ଉତ୍ତମ ମଧ୍ୟମ ଅଧମ ଇଏ ତିନି ପ୍ରକାରର ଆଚରଣର ବ୍ୟକ୍ତି ରହିବେ, କିନ୍ତୁ ତୁମେ ସମଦର୍ଶୀ ହୋଇ ସମସ୍ତଙ୍କୁ ସମାନ ଭାବେ ଦେଖ। ସମାନ ଭାବେ ଦେଖିବାର ଅର୍ଥାତ୍ ସମସ୍ତଙ୍କ ପ୍ରତି ମନୋଭାବକୁ ସମାନ ରଖିବା, ସମ ବ୍ୟବହାର ଅର୍ଥାତ୍ ଆମ ଆନ୍ତରିକ ସ୍ଥିତିରେ କାହା ପାଇଁ କୌଣସି ପ୍ରକାର ତାରତମ୍ୟ ବା ପାତର ଅନ୍ତର ଭାବନା ନ ରହୁ, ଯେ ଜଣଙ୍କର ଆମେ ଉନ୍ନତି ଆଉ ମଙ୍ଗଳ କାମନା କରିବା ଆଉ ଆଉ ଜଣଙ୍କର ଅମଙ୍ଗଳ ବା ଅକଲ୍ୟାଣ କାମନା କରିବା, ତାହେଲେ ଭେଦବୁଦ୍ଧି ହେଇଗଲା। ସମଦର୍ଶୀର ଅର୍ଥ ଏହା ନୁହଁ କି ସମସ୍ତଙ୍କୁ ସମାନ ବ୍ୟବହାର କରିବା। ମନେ କରନ୍ତୁ ଜଣେ ବ୍ୟକ୍ତି ଘରେ ତାଙ୍କ ମା ଅଛନ୍ତି, ବାପା ଅଛନ୍ତି, ସ୍ତ୍ରୀ ଅଛନ୍ତି, ଭାଇ ଅଛନ୍ତି, ପୁଅ ଅଛି, ଝିଅ ଅଛି, ସମସ୍ତେ ଅଛନ୍ତି। କିନ୍ତୁ ସେ ଯଦି ଆତ୍ମଜ୍ଞାନର ଅଧିକାରୀ, ସେ ଜାଣିଛନ୍ତି ମୁଁ ଆତ୍ମା, ମୋର ବାପା ମା ସ୍ତ୍ରୀ ପୁଅ ଝିଅ ଭାଇ ଭଉଣୀ ସମସ୍ତେ ମଧ୍ୟ ଜଣେ ଜଣେ ଆତ୍ମା ଏବଂ ସେମାନେ ମଧ୍ୟ ତାଙ୍କର ଅଭିନୟ କରୁଛନ୍ତି, କିନ୍ତୁ ସେ ଯଦି ସମଦର୍ଶୀର ଅର୍ଥକୁ ସମବ୍ୟବହାର ବୋଲି ଭାବି ନିଅନ୍ତି, ତାହେଲେ ସେ ତ ତାଙ୍କ ମାଆଙ୍କ ସହିତ କରୁଥିବା ବ୍ୟବହାର ପୁଣି ତାଙ୍କ ସ୍ତ୍ରୀଙ୍କ ସହିତ ସେହିଭଳି ବ୍ୟବହାର କରିବେ ବା ତାଙ୍କ ଝିଅଙ୍କ ସହିତ ସେହିଭଳି ବ୍ୟବହାର କରିବେ, ସେ ତାଙ୍କର ବାପାଙ୍କୁ ଯେଉଁଭଳି ଭାବରେ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ତାଙ୍କ ପୁଅ ପାଖେ ମଧ୍ୟ ସେଇ ବ୍ୟବହାର ପ୍ରଦର୍ଶନ କରିବେ, ତାହେଲେ ତ ସଂସାର ଚାଲିପାରିବ ନାହିଁ। ସମଦର୍ଶୀର ଅର୍ଥାତ୍
ସମସ୍ତଙ୍କର ଅଭିନୟକୁ ଜାଣି ମଧ୍ୟ ସମସ୍ତଙ୍କର ସଂସ୍କାରକୁ ବୁଝି ମଧ୍ୟ ଉତ୍ତମ ମଧ୍ୟମ ଅଧମ ତିନି ପ୍ରକାର ଆଚରଣର କର୍ମକୁ ଦେଖି ମଧ୍ୟ ଆମ ମଧ୍ୟରେ କାହା ପ୍ରତି ନକାରାତ୍ମକ ମନୋବୃତ୍ତି ଜାଗୃତ ନ ହଉ। କାହିଁକିନା ପ୍ରତ୍ୟେକ ଆତ୍ମାକୁ ନିଜ ନିଜର କର୍ମଫଳ ଭୋଗିବାକୁ ହିଁ ପଡ଼ିବ, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଯିଏ ଯାହା କରୁଛି ସେ ପୁଣି ଆଉଥରେ ଭୋଗିବା ପାଇଁ ବା ଭରିବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି। କିନ୍ତୁ ମୁଁ ଯଦି ସେମାନଙ୍କର କର୍ମକୁ ଦେଖି ତାଙ୍କ ପ୍ରତି ନକାରାତ୍ମକ ମନୋବୃତ୍ତିକୁ ବଢ଼େଇଲି, ତେବେ ମୋର ସେ କର୍ମ ମୋତେ ହିଁ ପୁଣି ଥରେ ଭୋଗିବାକୁ ପଡ଼ିବ ବା ମୋର ଅଧୋଗତି ହୋଇଯିବ। ତେଣୁ ଭଗବାନ ତାଙ୍କୁ ଆଜି କହୁଛନ୍ତି, ତୁମେ ସମଦର୍ଶୀ ହୁଅ, ଉତ୍ତମ ମଧ୍ୟମ ଅଧମ ତିନି ଜଣକୁ ସମାନ ରୂପରେ ଦେଖି ସମସ୍ତଙ୍କ ପ୍ରତି ମନୋଭାବକୁ ଶ୍ରେଷ୍ଠ ରଖ, ଏବଂ ସୁଖ ଦୁଃଖ ଏଇ ଦୁଇଟି ଯାକୁ ମଧ୍ୟ ତୁମେ ସମାନ ନଜରରେ ଦେଖ। ବାସ୍ତବରେ ସ୍ଥିତପ୍ରଜ୍ଞ ତାଙ୍କୁ ହିଁ କୁହାଯାଏ ଯେ ସୁଖ ଦୁଃଖ ହାନି ଲାଭ ଜୟ ପରାଜୟ ସବୁଥିରେ ସମାନ ସ୍ଥିତିରେ ରହିପାରନ୍ତି। ଯେ ବାସ୍ତବିକ ଆତ୍ମଜ୍ଞାନୀ ବା ବାସ୍ତବରେ ଆତ୍ମିକ ସ୍ୱରୂପରେ ସ୍ଥିତ ରହିଥାନ୍ତି ସିଏ ହିଁ ଏହି ସ୍ଥିତିକୁ ପ୍ରାପ୍ତ କରିଥାନ୍ତି। କିନ୍ତୁ ବାରମ୍ବାର ତାକୁ ଅଭ୍ୟାସ କରିବାକୁ ପଡ଼ିବ ଏବଂ ନିଜର ଇନ୍ଦ୍ରିୟମାନଙ୍କୁ ସଂଯମ କରି ଏ ପ୍ରକାରର ନକାରାତ୍ମକ ଭାବରୁ ଦୂରେଇ ରହିବାକୁ ପଡ଼ିବ। ଆଜି ରାଜା ପୃଥ୍ୱୀଙ୍କୁ ତାଙ୍କର ବ୍ୟକ୍ତିଗତ ଜୀବନକୁ ପରିବର୍ତ୍ତନ କରିବାର ଶିକ୍ଷା ଦେବା ସହିତ, ଯେହେତୁ ସେ ଜଣେ ରାଜା, ରାଜା କିଭଳି ଭାବେ ହେବା ଦରକାର ଏବଂ ତାଙ୍କର ପ୍ରଜାଙ୍କ ପ୍ରତି କର୍ତ୍ତବ୍ୟ କ'ଣ ତାହା ମଧ୍ୟ ଶିକ୍ଷା ଦେଇଛନ୍ତି। ଯେ ରାଜା ପ୍ରଜାଙ୍କୁ ନ ପାଳେ ଅଧର୍ମେ କରନିଏ ବଳେ, ସେ ରାଜା ନରକ ଭୁଞ୍ଜଇ ତାହାର କାହିଁ ରକ୍ଷା ନାହିଁ। ତେଣୁ ସେ ତାଙ୍କୁ କହୁଛନ୍ତି, ହେ ପୃଥ୍ୱୀ, ଯେଉଁ ରାଜା ପ୍ରଜାମାନଙ୍କୁ ଧର୍ମ ନ୍ୟାୟରେ ପାଳନ କରେ ନାହିଁ ଏବଂ କେବଳ ଶୋଷଣ କରି କର ଆଦାୟ କରେ, ବଳପୂର୍ବକ କେବଳ ରାଜକୋଷକୁ ପ୍ରଜାମାନଙ୍କ ଅର୍ଥରେ ଭରପୁର କରେ, ସେ ରାଜା ନର୍କଗତିକୁ ପ୍ରାପ୍ତ କରେ, ସେ କେବେ ବି ତ୍ରାହି ପାଏ ନାହିଁ ବା ରକ୍ଷା ପାଇପାରେ ନାହିଁ। ତେଣୁ ବାସ୍ତବରେ ରାଜା ଜଣେ ଆଦର୍ଶ ରାଜା ହୋଇ ପ୍ରଜାମାନଙ୍କୁ ପୁତ୍ରବତ ପାଳନ କରି ନୀତି ନ୍ୟାୟ ଧର୍ମପରାୟଣ ହୋଇ ପ୍ରଜାଙ୍କୁ ମଧ୍ୟ ପ୍ରେରିତ କରିବା ଦରକାର, ଏବଂ କୌଣସି ପ୍ରକାର ବଳ ପ୍ରୟୋଗ କରି ବା ଶୋଷଣ କରି ପ୍ରଜାଙ୍କର ଅର୍ଥକୁ ହରଣ କରି କେବଳ ଅର୍ଥକୋଷକୁ ବା ରାଜକୋଷକୁ ଭରପୁର କରିବା ଉଚିତ ନୁହଁ। ଏବଂ ତାଙ୍କର ସେଇ ପରମ ଭକ୍ତିରେ ଆଜି ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କୁ କହୁଛନ୍ତି, ହେ ପୃଥ୍ୱୀ, ତୁମେ ତୁମ ଜୀବନରେ ସତ୍ୟଧର୍ମ ନ୍ୟାୟର ଆଚରଣ କରିଛ, ଶହେ ଥର ଯଜ୍ଞ କରି ତୁମେ ବହୁତ ପୁଣ୍ୟର୍ଜନ କରିଛ, ତୁମର ଏହି ଭକ୍ତିରେ ମୁଁ ଆଜି ପ୍ରସନ୍ନ ହୋଇ ସ୍ୱୟଂ ତୁମ ସମ୍ମୁଖରେ ଉପସ୍ଥିତ ହୋଇଛି, ତୁମେ ମୋତେ ବର ମାଗ, ତୁମେ ଯାହା ବର ମାଗିବ ମୁଁ ଆଜି ତୁମର ଇଚ୍ଛାକୁ ପୂର୍ଣ୍ଣ କରିବି। କିନ୍ତୁ ପୃଥ୍ୱୀ ଯେହେତୁ ବାସ୍ତବ ଜ୍ଞାନୀ ଥିଲେ, ସେ ଜାଣିଥିଲେ ସଂସାରରେ କୌଣସି ପ୍ରକାରର ପାର୍ଥିବ ପଦାର୍ଥ, ପଦପଦବୀ, କ୍ଷମତା ମଣିଷକୁ ଚିରକାଳ ସୁଖ ଦେଇପାରିବ ନାହିଁ, କାହିଁକିନା ଇଏ ହେଉଛି ପରିବର୍ତ୍ତନଶୀଳ। ତେଣୁ ଏ ସୁଖ ମଧ୍ୟ ଦିନେ ଦୁଃଖରେ ପରିବର୍ତ୍ତିତ ହୋଇଯିବ। ବାସ୍ତବରେ ପରମାତ୍ମାଙ୍କର ଚିନ୍ତନ ସ୍ମରଣ ସାନ୍ନିଧ୍ୟ ମଣିଷକୁ ସୁଖ ଦେଇଥାଏ। ତେଣୁ ସେ ଆଜି କୌଣସି ପ୍ରକାର ଧନ ସମ୍ପତ୍ତି ଅର୍ଥ ପ୍ରତିପତ୍ତି କ୍ଷମତା ଇନ୍ଦ୍ରପଦ ଏସବୁ କିଛି ବି ନ ମାଗି କେବଳ ନିର୍ମଳ ନିଶ୍ଚଳ ନିଷ୍କାମ ଭକ୍ତି ମାଗିଛନ୍ତି ଯେ ହେ ପ୍ରଭୁ, ମୋତେ କେବଳ ସେଇ ଭକ୍ତିର ଅଧିକାରୀ କରନ୍ତୁ ବା ତୁମ ସହିତ ମୋର ସେଇ ନିରବଚ୍ଛିନ୍ନ ସମ୍ପର୍କ ସବୁବେଳେ ଯୋଡ଼ି ରହୁ, ଯାହାଦ୍ୱାରା ମୁଁ ପ୍ରକୃତ ଅତୀନ୍ଦ୍ରିୟ ସୁଖର ଅନୁଭବ କରିପାରିବି। ଆଜ୍ଞା ଯେ ଦେଲ ବର ଘେନ ବରେ ମୋ ନାହିଁ ପ୍ରୟୋଜନ,
कैवल्यनाथ तोते पाई के भोगे इच्छे ज्ञानी होई। तेनु हे प्रभु मते तुम्हें जो वर मागिबा पाई कहिल जे प्रकृत ज्ञानी से भगवान को पाई सारा परे केबे भी भोगर इच्छा करिबो कि जदि से भगवान को पाई सारा परे भी भोगर इच्छा रखुचि बा एपर्यंत सांसारिक भोगताको वशीभूत करि रखिचि से प्रकृत ज्ञानी नुह बा से प्रकृत ज्ञान प्राप्त करि नाही। भगवान को पाइला परे कामना बासनारु निजको मुक्त रखिबार ज्ञान त आपे आपे प्राप्त होइ जाय थाए। तेनु मु कोनोसे प्रकारर भोग सामग्री बा अर्थ प्रतिपत्ति चाहे नाही। तेनु मते केवल एतिके वरदान दियंतु बा एतिके मो प्रति कृपा करंतु जे आपनकर से चरणारविंद रे सबुबले मोर मन मोर बुद्धि मोर हृदय लागि रहु। निखिल पुरुष उत्तम तु गुणालय तु उत्तम से बीबी लक्ष्मी का पराए ता संगे कलिनी की हुए। तेनु मु केवल आपणकर से चरण कमल रे सदा सेवारत रही एति बर मत प्रदान करतु। तेनु वास्तविक ये हूँ जड़े ज्ञानी भक्तर रक्षण जी सांसारिक कौन सी इच्छा कौन सी भोग विलास भगवान को मागि न थाए केवल तांकरी सहित रही तांकरी से हृदय कंदर से परम आनंद को अतीन्द्रिय सुख को अनुभव करी जीवन रे परम तृप्ति लाभ करिवार अभिलाष रखि थाए। आमे निजकु जदि थरे तर्जमा करिबा जे वास्तविक आम भितरे परमात्मांक ठारु कौन प्राप्ति करिवार इच्छा रहिछि। आमे धन चाहू अर्थ चाहूँ काम चाहूँ ना मुख्य चाहूँ ना परमात्मांक सान्निध्य चाहूँ। वास्तव रे से ही प्रकृत ज्ञानी जे परमात्मांकर सान्निध्य चाहे तांकरे संगलाभ करे तांकरे प्रेमरे निजकु भिजाई दिए। तेनु प्रिय भगवत प्रेमी भाई एवं भौनी माने ए पृथ्वीक चरित्ररु आमे एतिकि सिखिले जे आमकु सेई भले निर्मल भक्तिर अधिकारी होबाकु पड़िबो जे स्वयं भगवान आज आम सम्मुख को आसी कौन आवश्यक बोली पचारंतु आमकु भगवान को किछि मागिबार आवश्यकता न रहु किंतु सेथिपाई तांको सहित आमर निर्मल प्रेम रहिबा दरकार। साधुंकर जो प्रकृत गुण को आमे आलोचना कले ताहा आम जीवन प्रतिफलित होबा दरकार। यही जीवन मूल्य को धारण कले निश्चिंत रूपे आम भगवान अति निकटतर अति स्नेहपूर्ण एवं संपर्क अधिकारी हो पार आम तर सदा प्रियपात्र हो पार एवं आशीर्वादर अधिकारी हो पार। ओम शांति।